ମହାଙ୍କ ନିୟମ ଖୋଲା ଇଟାବାଟି ପୋଡ଼ିବା ପାଇଁ ନଥିବା ବେଳେ ମହାଙ୍କାରେ କିନ୍ତୁ ଚିତ୍ର ଓଲଟା। ଶହ ଶହ ଜାଗାରେ ଚାଲିଛି ଇଟା ପକା ଏବଂ ଇଟା ପୋଡ଼ାର କାର୍ଯ୍ୟ। ଇଟା ଭାଟି ଏଠାରେ ପାଲଟିଛି କୁଟୀର ଶିଳ୍ପ। ଏହି ଇଟା ଭାଟିରେ କାମ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଅନେକ ଶ୍ରମିକ, କିନ୍ତୁ ଏମାନଙ୍କ ପାଇଁ ଏଠାରେ ନାହିଁ ମୌଳିକ ସୁବିଧା। ତିନି ଫୁଟ କାନ୍ଥରେ ଜରି ଓ ଖଡ଼ି ଗଛର ସୋପ ପକାଇ ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ଏମାନଙ୍କ ସହ ଅଛନ୍ତି କିଛି ଶିଶୁ ଶ୍ରମିକ। ଏମାନଙ୍କୁ ବି କାମରେ ନିୟୋଜିତ କରାଯାଇଥିଲେ ମଧ୍ୟ ପ୍ରଶାସନ ଏଠାରେ ନିରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ଆମେ ଗରିବ ଲୋକ କାମ କରିବା ଖାଇବାକୁ କାମ ଆସିଛୁ। ସେ ଦେହ ଖରାପ ହେଲେ ଆମେ ସେ ନିଜେ ସେ ଡାକ୍ତର ଘରକୁ ଯାଉଛୁ। ଆମେ ଇଟା ପତ ନେଇକି ଯାରେ ଆମର ଫ୍ୟାମିଲି ଉଦ୍ଧାର ହେଲା। ମେଡିକାଲ ନାହିଁ ମିଳିଥାଏ। ମେଡିକାଲ ସରକାରୀ ଅପସନଙ୍କର ଅପାରଗ ପାଇଁ ଏଠି ମାହାଙ୍ଗା ବ୍ଲକରେ ଶହ ଶହ ରୁଦ୍ଧ ଇଟାବାଟି ପ୍ରଦୂଷଣ ନଷ୍ଟ କରୁଛି ଏବଂ ତାଙ୍କ ଇଟାବାଟି ବାହାର ଲୋକଙ୍କୁ ଶ୍ରମିକ ଭାବରେ ଆଣି ଏବଂ ତାଙ୍କ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଖାଦ୍ୟପେୟ ଠିକ୍ ତାଙ୍କୁ ଦିଆଯାଉନି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭୀଷଣ ଖରାପ। ଏ ସମସ୍ତଙ୍କୁ ଯଦି ସରକାର ଠିକ୍ ଭାବରେ ବ୍ୟବସ୍ଥା କରନ୍ତେ, ନଜର ଦିଅନ୍ତେ, ତେବେ ଏଭଳି ଭାବରେ ବିଶୃଙ୍ଖଳା ହୁଅନ୍ତାନି ଏବଂ ଶ୍ରମିକମାନଙ୍କର କ୍ଷତି ହୁଅନ୍ତା ନାହିଁ। ସବୁଠୁ ବଡ଼ କଥା ହେଉଛି ଏଠାରେ କାମ କରୁଥିବା ଶ୍ରମିକର ଯଦି ମୃତ୍ୟୁ ହୁଏ ତେବେ କେହି ତାଙ୍କ କଥା ବୁଝିବା ତ ଦୂରର କଥା, କ୍ଷତିପୂରଣ ବି ମିଳେ ନାହିଁ। ସରକାରୀ ନିୟମ ଅନୁସାରେ ଶ୍ରମିକ କାମ କରୁଥିବା ସ୍ଥାନରେ ଖରା ପାଇଁ ବିଶ୍ରାମସ୍ଥଳୀ ନିର୍ମାଣ ହେବା ସହ ପାନୀୟ ଜଳର ବ୍ୟବସ୍ଥା ହେବା କଥା, କିନ୍ତୁ ଏଠାରେ ନା ଅଛି ଶ୍ରମିକ ରହିବା ପାଇଁ ଭଲ ଘର, ନା ଅଛି ବିଶ୍ରାମସ୍ଥଳୀ। ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରଶାସନ ଓ ଇଟାଭାଟି ମାଫିଆଙ୍କ ମଧୁର ଚନ୍ଦ୍ରିକା ପାଇଁ ଏଠାରେ ଶ୍ରମିକ ବଳି ପଡ଼ୁଥିବାର ଅଭିଯୋଗ ହୋଇଛି। ନା, ମୁଁ ତ ପ୍ରଥମ ତରଫ ମୁଁ ଆପଣଙ୍କୁ ସେ ଇନଫର୍ମେସନ୍ ପାଉଛି ସେମିତି କୌଣସି ଅନଫର୍ଚୁନେଟ୍ ଇନ୍ସିଡେଣ୍ଟ ହେଇଛି ବୋଲି ମୋ ନଲେଜ୍ରେ ନାହିଁ। ମୁଁ ତହସିଲଦାରଙ୍କ ସାଙ୍ଗରେ ଏହା ବିଷୟରେ ଡିସ୍କସନ୍ କରିବି, ତାପରେ ମୁଁ କହିପାରିବି ଆକ୍ଚୁଆଲି କ'ଣ କରାଯାଇପାରେ। ଆକ୍ଚୁଆଲି ପରମିସନ୍ ଯଦି ନାହିଁ ଆମେ ଦେଖିବୁ କେଉଁ କିସମ ପ୍ଲାଣ୍ଟରେ ହେଇଛି, ତେଣୁ ଯଦି ସେମିତି ଥିବ, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିବ ଆମେ ୱିଲ୍ ରିପୋର୍ଟ ଟୁ ଷ୍ଟେଟ୍ ପଲିସନ୍ ମନ୍ତ୍ରୀଙ୍କୁ ଜଣାଇବୁ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିବ ଆମେ ଓପିଲ ଆକ୍ଟ ଅନୁସାରେ ଆମେ ମୋଟର ସେନ୍ସର୍ କରି କରିପାରିବୁ। ଆକ୍ଚୁଆଲି ପରମିସିବୁଲ୍ ନୁହେଁ, ସେଇଟା ବ୍ୟାନ୍ କରାହେଇଛି ବହୁତ ଆଗରୁ। ଆଉ ଆପଣ ଯେଉଁଟା କହୁଛନ୍ତି ଚାଲିଛି ବୋଲି ମୁଁ ଆପଣମାନଙ୍କୁ ଶୁଣିଲି, ଯଦି ବି ସେମିତି କିଛି ଚାଲିଛି ତାହେଲେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍କୁ ନଜରକୁ ଆଣିବୁ, ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ବେଆଇନ ଇଟାମାଟି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ଶ୍ରମିକମାନଙ୍କୁ କେବେ ନ୍ୟାୟ ମିଳୁଛି। ମାହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।